ବଲାଙ୍ଗୀର ଜିଲ୍ଲାର ତୁସୁର ବହଲ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାଘାଟଠାରେ ମଲିକବଂଶ ଗୁଣ୍ଡ ସମାଜ ପକ୍ଷରୁ ଇଷ୍ଟ ଦେବତା ବୁଢ଼ାଦେଓଙ୍କ ପୋଷୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ପୋଷୁଯାତ୍ରାର ପ୍ରାରମ୍ଭରେ ସମାଜର ଇଷ୍ଟ ଦେବତା ବୁଢ଼ାଦେଓ ଛତର ବାଉତି ଓ ବାଉରୀ ବୁଢ଼ୀଙ୍କୁ ନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଦେବ ନିମନ୍ତ୍ରଣ କରିବା ସହ ଦେବଗୋଷଣ କରାଯାଇଥିଲା। ଏହା ଏକ ଭିନ୍ନ ସ୍ୱରୂପ କଳା ରାଶି ଗୁଆ ଘିଅ ପ୍ରଥମେ ବଡ଼ଦେଓ, ଦ୍ୱିତୀୟ ବାଉରୀ ବୁଢ଼ୀ, ତୃତୀୟ ଛତର ବାଉତି ଆଦି ଦେବାଦେବୀ ଉକ୍ତ ଦ୍ରବ୍ୟରେ ନିୟମ ମୁତାବକ ଗନ୍ସନ୍ କରାଯାଇଥିଲା। ତା ପରଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଦେହୁରୀଙ୍କ ଦେହରେ ବିରାଜିତ ହୋଇ ଗାଁ ପରିକ୍ରମା ସହ ପ୍ରଚଳିତ ପରମ୍ପରା ଅନୁସାରେ ଦେହୁରୀ ଯାହାକୁ ପ୍ରସନ୍ନତା ହୋଇବେ ସେ ବ୍ୟକ୍ତି ଦେବତା ସହ ଆଖଡ଼ା କରିଥାନ୍ତି। ଗାଁ ପରିକ୍ରମା ସାରି ମନ୍ଦିର ବାହୁଡ଼ିବା ପରେ ସନ୍ଧ୍ୟାରେ ବଳି ଭୋଗ ଦିଆଯାଇଥାଏ। ରାତ୍ରିରେ ଦୂର ଦୂରାନ୍ତରୁ ତଥା ପଡ଼ୋଶୀ ଜିଲ୍ଲାରୁ ସମସ୍ତ ମଲିକ ବଂଶ ଗୁଣ ସମାଜର ସଭାପତି ମୁରଲୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଭାତୃ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜର କର୍ମକର୍ତ୍ତା ରାହାସ ବିହାରୀ ମଲ୍ଲିକ, କମରାଜ ମଲ୍ଲିକ, ବିସ୍କ ମଲ୍ଲିକ, ସୁରତ ମଲ୍ଲିକ, ମହେନ୍ଦ୍ର ମଲ୍ଲିକ, ଲଳିତ ମଲ୍ଲିକ, କରୁଣାଶଙ୍କର ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ଦେବାଦେବୀଙ୍କ ପୂଜାପାଠ, ନିଷ୍ଠା, ରୀତିନୀତି, ଉପବାସ, ଦେବପୂଜା, ବିଧିବିଧାନ, ବଡ଼ଦେଓଙ୍କୁ ପୌଷୁଯାତ୍ରା ନସରିବା ପର୍ଯ୍ୟନ୍ତ ମଲ୍ଲିକ ବଂଶର କେହି ପୁଅ ଝିଅଙ୍କ ବିବାହ ନକରିବା ବିଧି ଉପରେ ଆଲୋଚନା କରି ଆଲୋକପାତ କରିଥିଲେ। ଯାତ୍ରା ଶେଷ ଦିବସରେ ମାନସିକ ଧାରି ନିଜ ମନୋକାମନା ପୂର୍ଣ୍ଣ ସଂକଳ୍ପ କରିବା ସହିତ ଅଧିଆ ପଡ଼ିଥିଲେ। ସର୍ବ ଶେଷ ମା ମାଉସୀ ପୁଷ୍ପମାଲ୍ୟ ଓ ଧୋବ ଚାଉଳ ଧରି ବନ୍ଦାପନା କରିବା, ନିଶାଣ ମୃଦଙ୍ଗ ବାଦନ ତାଳେ ତାଳେ ଡାଲଖାଇ ସୁରରେ ନାଚ କରିଥିଲେ। ବଡ଼ଦେଓଙ୍କ ପୌଷୁଯାତ୍ରା କୋଭିଡ୍ କଟକଣା ନିୟମ ଅନୁସାରେ ପାଳନ କରାଯାଇଥିଲା। ବଡ଼ଦେଓଙ୍କ ମନ୍ଦିର ନିର୍ମାଣ ପାଇଁ ମଲ୍ଲିକ ବଂଶର ସମସ୍ତ ନିଜ ପରିଶ୍ରମ ଓ ଆର୍ଥିକ ସହାୟତାରେ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଛି ଏବଂ ସରକାର ଅନୁଦାନକୁ ବାରଣ କରାଯାଇଛି ବୋଲି ସଭାପତି ମୁରଲୀ ମଲ୍ଲିକ କହିଛନ୍ତି। ପୂଜକ ଲିଙ୍ଗରାଜ ମଲ୍ଲିକ, ଦାମ ମଲ୍ଲିକ, ଦେହୁରୀ ଜଗଦୀଶ ମଲ୍ଲିକ ପୂଜା କାର୍ଯ୍ୟ ନିର୍ବାହ କରିଥିବା ବେଳେ ଦନାରା ମଲ୍ଲିକ, ଦିଲୀପ ମଲ୍ଲିକ, ଭାସ୍କର ମଲ୍ଲିକ, ଉତ୍ତର ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, ମଙ୍ଗଳ ମଲ୍ଲିକ, ଶମ୍ଭ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।